ଓଡ଼ିଶାକୁ ଲୁଟିଥିବା ମଦ କମ୍ପାନୀ ପଛରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ମଦ ବେପାରୀଙ୍କ ସହ ରହିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଘନିଷ୍ଠ ସମ୍ପର୍କ। ଏଥିରେ ସ୍ପଷ୍ଟ ଲେଖା ହେଇଛି ଯେ ଏ ଡିଷ୍ଟିଲାରୀ ପ୍ଲାଣ୍ଟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରୁଛନ୍ତି। ଆପଣ କୁହନ୍ତୁ, ଭାରତବର୍ଷରେ ଏମିତି କେଉଁ ମୁଖ୍ୟମନ୍ତ୍ରୀ ଥିବେ ଯିଏ ଯାଇକରି ମଦ କାରଖାନା ଉଦ୍ଘାଟନ କରୁଥିବେ? ଫଟୋ ଭିଡିଓ ଦେଖାଇ ମୁଖ୍ୟମନ୍ତ୍ରୀଙ୍କୁ କାଠଗଡ଼ାକୁ ଟାଣିଲା ବିଜେପି। ଦଳର ଅଭିଯୋଗ, ମଦ ଟଙ୍କାରେ ନିର୍ବାଚନୀ ପାଣ୍ଠି ଠୁଳ କରୁଥିଲା ବିଜେଡି। କଳା ଟଙ୍କାର ପାହାଡ଼ ପାଲଟିଛି ଓଡ଼ିଶା। ମଦ ବେପାରୀ ଧୀର ସାହୁ କମ୍ପାନୀରୁ 350 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତକୁ ନେଇ ଦେଶ ହୁଲୁସ୍ତୁଲ। ଘଟଣାର 7 ଦିନ ପରେ ବି ବିବାଦ ଥମିବାର ନାଁ ନେଉନି। ମୁଖ୍ୟମନ୍ତ୍ରୀଙ୍କ ନିରବତାକୁ ନେଇ ବିଜେପି ପ୍ରଶ୍ନ ଉଠାଇ କହିଛି, ଯେଉଁ ବୌଦ୍ଧ ଡିଷ୍ଟିଲାରୀରୁ ଏତେ କଳା ଟଙ୍କା ଜବତ ହୋଇଛି ସେହି କମ୍ପାନୀକୁ ଖୋଦ୍ ମୁଖ୍ୟମନ୍ତ୍ରୀ ଅଗଷ୍ଟ 2019ରେ ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ମଦ କାରଖାନା ଉଦ୍ଘାଟନ ଦେଶରେ ବିରଳ ବୋଲି କହିଛି ବିଜେପି। ପ୍ରଶ୍ନ କରିଛି, 2016ରୁ ମେକ୍ ଇନ୍ ଓଡ଼ିଶାରେ ଅନେକ କମ୍ପାନୀ ଆବେଦନ କରିଥିଲେ ବି କାମ ହୋଇନି, କିନ୍ତୁ 2018ରେ ଆବେଦନ କରିଥିବା ବୌଦ୍ଧ ଡିଷ୍ଟିଲାରୀ 2019ରେ କିପରି ଉଦ୍ଘାଟନ ହେଲା? ଦଳର ମୁଖପାତ୍ର ଅନିଲ ବିଶ୍ୱାଳ ଅଭିଯୋଗ କରିଛନ୍ତି, କମ୍ପାନୀ ଉଦ୍ଘାଟନ ଦିନ ମୁଖ୍ୟମନ୍ତ୍ରୀଙ୍କ ସହ ମଞ୍ଚରେ ଥିଲେ ଧୀରଜଙ୍କ ପୁତୁରା ତଥା କମ୍ପାନୀ ଏମ୍ଡି ରିତେଶ ସାହୁ, ଯିଏକି ଏବେ ଫେରାର ଥିବା କୁହାଯାଉଛି, ଯାହାର ଜବାବ ରଖିଛି ବିଜେଡି। ବଡ଼ ଉଦ୍ବେଗ ଲାଗୁଛି ଯେ ଆମେ ରାଜ୍ୟଟାକୁ କୁଆଡ଼େ ନେଇକି ଯାଉଛୁ। 2016ରେ ଯେଉଁ ମେକ୍ ଇନ୍ ଓଡ଼ିଶା ହେଇଥିଲା, ତାର ଅନେକ ପ୍ରୋଜେକ୍ଟର କାମ ବି ଆରମ୍ଭ ହେଇନି, କିନ୍ତୁ ଏଇ ଯେଉଁ ବୌଦ୍ଧ ଡିଷ୍ଟିଲାରୀ ପ୍ରୋଜେକ୍ଟ, ଇଏ 2018ରେ ପ୍ରପୋଜାଲ୍ ଆସିଲା, 2019ରେ ଉଦ୍ଘାଟନ ହେଇଗଲା। ଏତେ ଜଲ୍ଦି ଏ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ ପଛରେ କିଏ ଅଛି? ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଆଜି କାଠଗଡ଼ାରେ। ଏ ପ୍ରଶ୍ନ ଉପରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦେବେ, ଯଦି ନ ଦେବେ ଏ ସନ୍ଦେହ ଆହୁରି ଆଗକୁ ବଢ଼ିବ। ଓଡ଼ିଶା ବିଜେପି ଏଠି କଂଗ୍ରେସକୁ ବଞ୍ଚାଇବା ପାଇଁ ଉଦ୍ୟମ କରୁଛି, ଏଠି ସେମାନଙ୍କର ଢାଲ ସାଜି ତାଙ୍କୁ ସୁରକ୍ଷା ଦେବାକୁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା ଚଲାଇଛି। ଲାଗୁଛି ଯେମିତି ଏଠି ରାଜ୍ୟ ବିଜେପି କଂଗ୍ରେସକୁ ପ୍ରାଣପଣେ ବଞ୍ଚାଇବା ପାଇଁ ଉଦ୍ୟମ କରୁଛି, ଯାହା ଆଜି ପ୍ରମାଣିତ ହୋଇଛି। ସେପଟେ ରାଜ୍ୟରେ ମଦର ବନ୍ୟା ଆଉ ମଦ ସାମ୍ରାଜ୍ୟରୁ କୋଟି କୋଟି କଳା ଟଙ୍କା ପ୍ରସଙ୍ଗକୁ ନେଇ ରାଜରାସ୍ତାରେ ଜୋରଦାର ପ୍ରତିବାଦ କରିଛି ବିଜେପି। ଭୁବନେଶ୍ୱର ଜିଲ୍ଲା ଯୁବ ବିଜେପି ପକ୍ଷରୁ ଖଣ୍ଡଗିରି ଛକରେ ପ୍ରତିବାଦ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତଳିକା ଦାହ କରାଯାଇଛି। ଗୋଟାଏ ଗୋଟାଏ ମଦ ବ୍ୟବସାୟୀ ମାନଙ୍କୁ ଏତେ ସପୋର୍ଟ କ'ଣ ପାଇଁ ଆଜ୍ଞା? ବିଲ୍ଡର ମାନଙ୍କୁ ଏତେ ସପୋର୍ଟ କ'ଣ ପାଇଁ ଆଜ୍ଞା? ସବୁ ମଦ ବ୍ୟବସାୟୀ ସହିତ ଡାଇରେକ୍ଟ ଇନଭଲ୍ଭ ବିଧାୟକ ମାନେ ଅଛନ୍ତି, ସାଂସଦ ମାନେ ଅଛନ୍ତି। ବିହାର ବୋଲେ ଷ୍ଟେଟରେ ଯଦି ମଦ ବ୍ୟାନ୍ ହେଇପାରୁଛି, ଓଡ଼ିଶାରେ କାହିଁକି ନୁହଁ? ଅଭିଯୋଗ ଯେଉଁମାନେ କରୁଛନ୍ତି ତାର କୌଣସି ତଥ୍ୟ ରହିବା ଉଚିତ। ବିନା ତଥ୍ୟରେ କେବଳ ପ୍ରଚାର ସଦୃଶ ଯେଉଁମାନେ ହେଇଛନ୍ତି ସେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବେନି। ପୂର୍ବରୁ ମଦ ବେପାରୀ ସାହୁ ବ୍ରଦର୍ସଙ୍କ ସହ ମନ୍ତ୍ରୀ ଟୁକୁନି ସାହୁ, ନିରଞ୍ଜନ ପୂଜାରୀ, ପ୍ରଦୀପ ଅମାତ, ରାଜେନ୍ଦ୍ର ଢୋଲକିଆଙ୍କ ସମେତ ବିଧାୟକ ସୁଶାନ୍ତ ସିଂଙ୍କ ଭଳି ନେତାଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲା। ତେବେ ରେଡ୍ ସାରି ଆଇଟି ଡିପାର୍ଟମେଣ୍ଟ ଫେରି ଯାଇଥିବା ବେଳେ ଆଗକୁ ଇଡି ଆସି କାହାକୁ କେମିତି ଜେରା କରୁଛି ତାହା ଉପରେ ନଜର। ଭୁବନେଶ୍ୱର ବିଶ୍ୱନାଥ ବିଷୋଇ, ସତ୍ରୁପା ସାମନ୍ତରାୟ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।